ଆଜି ହେଉଛି ୱାର୍ଲଡ ହେଲ୍ଥ ଡେ। ଆପଣମାନେ ଜାଣିଥିବେ ପ୍ରତ୍ୟେକଟି ଝିଅ ଗୋଟିଏ ବୟସ ଥାଏ ଯେଉଁ ସମୟରେ କି ଋତୁସ୍ରାବର ସେ ସମ୍ମୁଖୀନ ହୋଇଥାଏ। କେତେଜଣ ଏହାକୁ କହିପାରନ୍ତି ଆଉ କେତେଜଣ ଭିତରେ ଲୁଚାଇ ରଖିଥାନ୍ତି, କ'ଣ କ'ଣ ସମସ୍ୟା ହୁଏ, ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଆପଣମାନେ ଜାଣିଥିବେ। ଏ ବିଷୟରେ ଆମେ ଆଲୋଚନା କରିବା ଏବଂ ଆଜି ରେଡ଼କ୍ରସ ଭବନରେ ମଧ୍ୟ ୟାକୁ ନେଇ ଗୋଟିଏ କର୍ମଶାଳା ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଇଥିଲା ଋତୁସ୍ରାବ ସମୟରେ କେମିତି ନିଜ ହେଲ୍ଥର କେୟାର ନେବେ, ତ ସେମାନଙ୍କ ସହିତ ଆକ୍ଚୁଆଲିରେ କ'ଣ ସବୁ ହୋଇଥାଏ ସେ ବିଷୟରେ ତାଙ୍କରି ମୁହଁରୁ ହିଁ ଆମେ ଶୁଣିବା। ପ୍ରଥମେ ତ ତୁମେମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛ, ପ୍ରଥମ ଯେତେବେଳେ ଋତୁସ୍ରାବ ହୋଇଥିଲା ସେ ସମୟରେ କେମିତି ଫିଲ୍ କରିଥିଲ, କେତେ ଭୟ ଥିଲା, ଏବେ କେମିତି ଫିଲ୍ କରୁଛ? ଭୟ ତ ବହୁତ ଥିଲା, କିନ୍ତୁ ଏବେ ବେଟର୍ ଫିଲ୍ କରୁଛୁ ଆମେ, କାହିଁକିନା ଏବେ ଆମକୁ ସବୁ ସପୋର୍ଟ ମିଳୁଛି, ସମସ୍ତେ ବି ଆମକୁ ସାହାଯ୍ୟ କରୁଛନ୍ତି ଏସବୁ ବିଷୟରେ, ଆଉ ଅଧିକ ବି ଆମେ ଜାଣିପାରୁଛୁ ଏସବୁ ବିଷୟରେ, ତ ଏବେ ଆମେ ସବୁ ବେଟର୍ ଫିଲ୍ କରୁଛୁ। ଫାଷ୍ଟ ଯେତେବେଳେ ଫାଷ୍ଟ ପିରିୟଡ଼ ହେଇଥିଲା ସେତେବେଳେ ତ ଭୟ ବହୁତ ଲାଗିଥିଲା, କିନ୍ତୁ ମାମା ବାବା ଯେତେବେଳେ କହିଥିଲେ ଏସବୁ ବିଷୟରେ ତ ସେ ବିଷୟରେ ଆଉ ଏତେ ବି ଭୟ ଛାଡ଼ି ଯାଇଥିଲା, ତ ଏବେ ଆଉ ସେମିତି କିଛି ନାହିଁ। ପ୍ରଥମେ ଯେତେବେଳେ ପିରିୟଡ଼ସ ହୁଏ ଜଣଙ୍କ ମନରେ ଭୟ ଆସେ, ଆଉ କିଛି ପରିବାରରେ ମଧ୍ୟ ଏବେ ବି କିଛି ନା କିଛି ଯଦି କହିବା ଅନ୍ଧବିଶ୍ୱାସ ରହିଛି, ଯେମିତିକି ମନ୍ଦିରକୁ ଯିବାନି, କିଛି ଗଛକୁ ଛୁଇଁବାନି, ପୂଜାପାଠ କରିବାନି, ଆଉ ତୁମମାନଙ୍କ ସହିତ କେବେ ସେମିତି କିଛି ହେଇଛି କି? ସେମିତି ଫାଷ୍ଟ ଯେତେବେଳେ ହେଇଥିଲା ସେତେବେଳେ ଅଲଗା ଶୋଉଥିଲୁ ଆମେ, ଅଲଗା ଖାଉଥିଲୁ 7 ଦିନ ଯାଏଁ, ଆଉ ଏବେ ତ ସବୁ ଏବେ ମାମା କୁହନ୍ତି ପୂଜା କରିବନି, ମନ୍ଦିର ଯିବନି, ଆଉ ଆଉ କ'ଣ, ଆଉ ଏ ଗଛ ଠାକୁର ଯେଉଁ ଗଛ ପୂଜା କରାଯାଏ ସେ ଗଛ ଛୁଇଁବନି, ତାପରେ ଏମିତି ସବୁ ହିଁ କୁହାଯାଏ। ହଁ, ଆଚାର ଖାଇବାକୁ ମନା କରନ୍ତି। ଆପଣଙ୍କ ମାମାଙ୍କୁ କାହିଁକି ମୋତେ ମନା କରୁଛ ପୂଜା କରିବା ପାଇଁ, କାହିଁକି ମୋତେ ମନା କରୁଛ ଗଛକୁ ଛୁଇଁବା ପାଇଁ, ତଳେ ଶୋଇବା ପାଇଁ କାହିଁକି କରୁଛ, କେବେ ପଚାରୁଛ? ହଁ, ପଚାରୁଛୁ, ମାମା ସେଇଟା ଆଭଏଡ଼ କରିଦିଅନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ତୁମ ସହିତ ସେମିତି କେବେ କିଛି ହେଇଛି କି ଯାହା ଯେମିତି ସେ ଗୋଟେ ତାଙ୍କ ଅନୁଭୂତି ସେୟାର କଲେ ତୁମ ସହିତ ସେମିତି କିଛି? ଘରେ ବହୁତ ସପୋର୍ଟିଭ ଏସବୁ ଜିନିଷକୁ ନେଇକି, ଘରେ ଗୋଟେ ରେଷ୍ଟ୍ରିକ୍ସନ୍, ଠାକୁର ପୂଜା କରିବନି, ଠାକୁର ଘରକୁ ଯିବନି। ଆଜି ତୁମେ ଆସିଥିଲ, ଏଠୁ ଯାହା ଶିଖିଲ, ୟାପରେ ତୁମେ ଠାକୁର ପୂଜା କରିବ ନା କରିବ? କରିବି। କ'ଣ ଶିଖିଲ? ଶିଖିଲି କି ଏଇ ଜିନିଷଟା ବହୁତ ନର୍ମାଲ, ଏଇଟା ବହୁତ ନର୍ମାଲ ଜିନିଷ, କିନ୍ତୁ ପୁରୁଣା କାଳରେ ଯେଉଁମାନେ ସେମାନଙ୍କୁ ଠିକ୍ ନଲେଜ୍ ମିଳିପାରିନଥିଲା, ତ ସେମାନେ କିଛି ଅନ୍ଧବିଶ୍ୱାସକୁ ଆପଣେଇ ନେଇଛନ୍ତି, କିଛି ଅନ୍ଧବିଶ୍ୱାସ ମାନୁଛନ୍ତି, ଯେଉଁଟାକି କମ୍ କରିବା ବହୁତ କଷ୍ଟକର ବର୍ତ୍ତମାନ ଟାଇମ୍ରେ, କିନ୍ତୁ ବହୁତ ସାରା ପ୍ରୋଗ୍ରାମ୍ ହେଉଛି, ସ୍କୁଲରେ ଆୱେର୍ କରାହେଉଛି ଏସବୁ ଜିନିଷ ନେଇକି, ତ କିଛି ମାତ୍ରାରେ ନର୍ମାଲାଇଜ୍ ହେଲାଣି, ତ ଏଇଟା ଆହୁରି ଅଧିକ ନର୍ମାଲାଇଜ୍ ହେଲେ ବହୁତ ଭଲ ହେବ, ଝିଅ ପିଲାମାନଙ୍କୁ ମେଣ୍ଟାଲ ସପୋର୍ଟ ବି ମିଳିପାରିବ। ଘରେ ମାମାଙ୍କୁ ଯାଇ କହିବି ଆଜି କ'ଣ ସବୁ ଶିଖା ହେଲା, କ'ଣ କରାହେଲା ସେଠି, ଆଉ କହିବି କି ଠାକୁର ପୂଜାଟା କରିବା କିଛି ଭୁଲ କାମ ନୁହଁ ଏଇ ଟାଇମ୍ରେ, ଆଉ ଠାକୁର ପୂଜା କରିବି। ମୁଁ ତ ଯେଉଁ ଟାଇମ୍ରେ ଫାଷ୍ଟ ପିରିୟଡ଼ ହେଲି ସେଇ ଟାଇମ୍ରେ ସନ୍ଧ୍ୟା ଟାଇମ୍ ହୋଇଥିଲା, ଯେମିତିକି ଆମ ଘରେ ମୋ ବାବା ନଥିଲେ, ମୋ ଭାଇ ବି ଟିଉସନ୍ ଯାଇଥିଲା, ମୋ ମାମା ଥିଲା ବେଳକୁ ମୁଁ କମ୍ଫର୍ଟେବଲ୍ ତାକୁ କହିବି ପାରିଲି କି ମାମା ମୋର କ'ଣ ହେଉଛି, ତା'ପରେ ମୋ ମାମା କହିଲା ଡରିବାରେ ଏଇଟା କିଛି ନାହିଁ, ଏଇଟା ଫାଷ୍ଟ ଫାଷ୍ଟ ସେମିତି ହୁଏ, ଏବେ ତୋର ଏମିତି ହେବ, ଆଉ ତୁ କିଛି ଡରେ ନା। ତା'ପରେ ମୋ ମାମା ସାଇ ପଡ଼ିଶାରୁ କିଛି ଲୋକଙ୍କୁ ଡାକିଲା, ତା'ପରେ ସେମାନେ ଆସିକି କହିଲେ ସେମିତି ଘରେ ରଖିଦେବ ବୋଲି କହିଲେ। ତମେ ବି ଘରେ ରହିଥିଲ? ହଁ, ସେଇ ସମୟରେ ଆମ ଘରେ କି କେଉଁ ପୁଅ ପିଲା କି କେଉଁ ପୁରୁଷ ଲୋକ କି ଆମକୁ ଦେଖିବେନି, ମୋତେ ଖାସ କରି ଦେଖନ୍ତିନି, ଆଉ ମୋ ଖାଇବାକୁ ବି ଛୁଅନ୍ତିନି, କି ମୁଁ କାହାର ଜିନିଷକୁ ଛୁଏନି, କିଛିଠୁ ଜିନିଷଠୁ ଅଲଗା ହେଇକି ରହିଥିଲି। ଆଉ ତା'ପରେ କିଛି ଦିନ ଗଲା ପରେ, ଯେମିତିକି 4-5 ଦିନ ଗଲା ପରେ ମୋତେ ନେଇକି ଏମିତି ଗାଧୋଇଲେ, ତା'ପରେ ଯାଇକି ସେଇ ଜିନିଷଗୁଡ଼ାକ ଯେଉଁଗୁଡ଼ା ମୁଁ ୟୁଜ୍ କରିଥିଲି ସେଗୁଡ଼ା ଫୋପଡ଼ା ହେଲା, ତା'ପରେ ଏମିତି। ଯେତେବେଳେ ପ୍ରଥମ ଏକ୍ସପିରିଏନ୍ସ ଆପଣଙ୍କୁ ବାସନ୍ଦ କରାଗଲା, ଖାଦ୍ୟପେୟରୁ ଭିନ୍ନ ଖାଦ୍ୟପେୟ ଦିଆଗଲା, ଅଲଗା ରୁମ୍ରେ ରଖାଗଲା, ଆପଣଙ୍କୁ କଷ୍ଟ ଲାଗିଥିଲା? ହଁ, କଷ୍ଟ ତ ଲାଗିଥିଲା, କିନ୍ତୁ ଏମିତି ତ କହିବାକୁ ଆମ ଘର ଲୋକ କହିଥିଲେ ନା କରିବାକୁ, ସେଥିପାଇଁ ଘରେ ମୁଁ ନା ମୁଁ ପଚାରିନଥିଲି। ଆଜି ଆପଣ ଆସିଥିଲେ ଏଠୁ କ'ଣ ଏକ୍ସପିରିଏନ୍ସ ନେଇକି ଗଲେ, ଘରେ କ'ଣ ବୁଝେଇବେ? ଘରେ କହିବି କି ୟାଦ୍ୱାରା କିଛି ଅସୁବିଧା ନାହିଁ, ଏଇଟା ତ ସମସ୍ତଙ୍କର ହେଉଛି, ମଧ୍ୟ ଆଗକୁ ବି ହେବ, ତାଦ୍ୱାରା କିଛି ଡରିବାର ବି ନାହିଁ, ପୂଜା ଯେଉଁ କରୁନାହାନ୍ତି ସେଇଟା ପୂଜା ବି କରିବା ଉଚିତ, ଠାକୁରଙ୍କର ବି ତ ଏମିତି ମାନେ ଠାକୁର ତ କିଛି ନାହିଁ ନା, ତାହେଲେ ଏମିତି ପୂଜା କରିବାକୁ ବି ମୁଁ ବି ନିଜେ ପୂଜା କରିବି। ଯେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷୟତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଗୋଟିଏ ମା, ଏବଂ ଆପଣ ମଧ୍ୟ ଏଇ ପିରିୟଡ଼ ଦେଇକି ଗତି କରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କ'ଣ, ଆପଣ କେମିତି ଦେଖନ୍ତି? ମୁଁ ତ ଯେତେବେଳେ ପଢ଼ୁଥିଲି ମୋର 10th କ୍ଲାସ୍ ହେଇଥାଏ,
ମୁଁ ସେଇ ଦୋଳ ପୂର୍ଣ୍ଣିମା ବେଳେ ଠିକ୍ ଦୋଳ ପୂର୍ଣ୍ଣିମା ମନେ ଅଛି ହେଲେ ଏମିତି ମୁଁ କହିଲି ବୋଉ ଏମିତି କ'ଣ ପ୍ୟାଣ୍ଟ ମୁଁ ଯେତେବେଳେ ଏତେ ଜାଣିନଥିଲି ମୁଁ ବି ବାପା ବି ତଲେ ହାଇସ୍କୁଲ୍ ହେଡ଼ମାଷ୍ଟର ମୁଁ ଯେତେବେଳେ ଆସିଲି ମୋ ବୋଉ କହିଲା ହଁ ଯାହା ଗାଧେଇ ପଡ଼ିବୁ ଗାଧେଇ ଆସିଲା ତା'ପରେ ମୋତେ ବୋଉ ରଖିଲା ବାପା କହିଲେ ସେ ଗାଧେଇଲେ ତ ତା'ର ତା ବହିପତ୍ର କାହିଁ ପାଠ ପଢ଼ିବ ତା'ର ଆସି ପ୍ରିଟେଷ୍ଟ ପରୀକ୍ଷା ଆସିଲା ଟେଷ୍ଟ ପରୀକ୍ଷା ଦେବ ତୁ ତାକୁ କ'ଣ ଘରେ ରଖିଛୁ ବୋଉ କହିଲା ଆଉ କ'ଣ କରିବ ନା ନା ଛାଡ଼ ଛାଡ଼ ସେ ପାଠ ପଢ଼ିବ ସେଗୁଡ଼ା ବର୍ତ୍ତମାନ ଚାଲୁନି ତେଣୁ ମୁଁ ମୋ ପାଠ ପଢ଼ିଥିଲି ପରୀକ୍ଷା ଦେଲି ତା'ପରେ ଆମର ଆଉ ସେପଟେ ବି ଏତେ ରେଷ୍ଟ୍ରିକ୍ସନ୍ ନାହିଁ ଏ ଯେଉଁ ଝିଅମାନେ କହୁଛନ୍ତି କିନ୍ତୁ ଆମର ସେତିକି ରେଷ୍ଟ୍ରିକ୍ସନ୍ ନଥିଲା ଖାଲି କହିଥିଲେ ଯେ ଠାକୁର ପୂଜା କରିବୁନି କି ଫୁଲ ମାଳା ଟିକେ ଆଣିବୁନି ପାଞ୍ଚ ଦିନ ପର୍ଯ୍ୟନ୍ତ ଆଉ ସ୍କୁଲ ଯିବା ଇଏ ସିବା ଆଜ୍ ୟୁଜୁଆଲ୍ ଥିଲା କିନ୍ତୁ ସେ ସମୟରେ ଏତେ ଆମର ନଥିଲା ଯେ ପ୍ୟାଡ଼୍ ବ୍ୟବହାର ସେତେବେଳେ ଆମେ କପଡ଼ା ବ୍ୟବହାର କରୁଥିଲୁ କିନ୍ତୁ ବାପା ଆମର ଯେତେବେଳେ ଟିକେ ଏଜୁକେଟେଡ଼୍ ଏଚ୍ଏମ୍ ଥିଲେ ସିଏ ମୋତେ କହିଲେ ଯେ ନା ନା ଏପଟେ ମୋ ଝିଅ ପାଇଁ ମୁଁ ଏଇଥରକ ବ୍ୟବହାର କଲୁ ଆରଥରକୁ ମୁଁ କଟକରୁ ତୋ ପାଇଁ ମଗେଇବି ଜିନିଷ ଗୁଡ଼ାକ ମୁଁ ପ୍ରଥମଥର କିନ୍ତୁ କପଡ଼ା ବ୍ୟବହାର କରିଥିଲୁ କିନ୍ତୁ କପଡ଼ା ବ୍ୟବହାର ମୁଁ ବର୍ତ୍ତମାନ ଦେଖୁଛି ସେ ସଫା କରିବା ସାନିଟାଇଜ୍ କରିବା ବୋଉ ଆପଣ ତାଙ୍କୁ ନେଇ ଡେଟଲରେ ଧୋଇବା ସେଟା ବହୁତ ଡିଫିକଲ୍ଟ ଥିଲା ବର୍ତ୍ତମାନ ଆମର ମୁଁ ଭାବୁଛି ବୋଧେ ପ୍ରତି ପିଲା ବୋଧେ ପ୍ୟାଡ଼୍ ବ୍ୟବହାର କରୁଛନ୍ତି ଏବଂ ସ୍କୁଲ୍ମାନଙ୍କରେ ଏପରି ହୋଇଯାଇଛି ଆମର ବ୍ୟବସ୍ଥା ସ୍କୁଲ୍ମାନଙ୍କରେ ଆମେ ମଧ୍ୟ କିଛି ପ୍ୟାଡ଼୍ ଦିଆଯାଉଛି ସବୁ ପିଲାଙ୍କୁ ମାସେ ଦୁଇ ମାସରେ ପ୍ୟାଡ଼୍ ପ୍ରତି ପିଲାଙ୍କୁ ଦିଆହେଉଛି ଏବଂ କିଛି ପ୍ୟାଡ଼୍ ବି ଆମେ ସ୍କୁଲ୍ମାନଙ୍କରେ ରଖୁଛୁ ନା ହଠାତ୍ ପିଲାଙ୍କର କ'ଣ ହେଲା ଦିଦି ମୋ ପାଖକୁ ଆସିବେ ଦିଦି କ୍ଲାସ୍ରେ ଥିବେ ଦିଦି ଅସୁବିଧା ହେଲା କ'ଣ ହେଲା ନା ସେ ସାର୍ମାନେ ବି କହିବେ ଅନ୍ତା ଦିଦିଙ୍କ ପାଖକୁ ଯା ପିଲାମାନେ ବି ଆମର ଫ୍ରି ଫ୍ରାଙ୍କଲି କଥା ହୋଇଯାଇଛୁ ତେଣୁ ଆସି ମୁଁ ତାଙ୍କୁ ପିଲାଙ୍କର ରଖିଥାଏ ଦେବେ ଏବଂ କେମିତି ୟୁଜ୍ ହେବ କେମିତି ହେବ ତାକୁ ଡଷ୍ଟବିନ୍ରେ ପକାଇବା ତାକୁ କେମିତି ସାନିଟାଇଜ୍ ହେବ ସେଇଟା ଯେଉଁ ଆମର ଦେହରୁ ବାହାରିଲା ବ୍ଲଡ଼୍ ବାହାରିଲା ମାନେ ଯେଉଁଠି କୁକୁର ବିଲେଇ ଇତ୍ୟାଦି ଟଣା ତାକୁ ଡଷ୍ଟବିନ୍ରେ କେମିତି ସେ ବିଷୟରେ ମଧ୍ୟ ପିଲାମାନଙ୍କୁ ଆମେ ଆଗରୁ ଆୱାରନେସ୍ ପ୍ରୋଗ୍ରାମ୍ ହୋଇଛି ବହୁତ ଥର ପ୍ରତି କ୍ଲାସ୍ରେ ଏବଂ ସବୁ ପିଲାଙ୍କୁ କାରଣ ବଡ଼ ସ୍କୁଲ୍ ଷଷ୍ଠରୁ ଦଶମ ଶ୍ରେଣୀ ଝିଅମାନଙ୍କୁ ବସେଇକି ଏ ବିଷୟରେ ଆୱାରନେସ୍ ବି ପ୍ରୋଗ୍ରାମ୍ କରାଯାଉଛି ତେଣୁ ବର୍ତ୍ତମାନ ଯେଉଁ ମୁଁ ଭାବୁଛି ମୁଁ ବି ଏବେ ଗଲେ ମୋର ବି ସାନ ଝିଅ ଗୋଟେ ପଲିଟେକ୍ନିକ୍ରେ ପଢୁଛି ତାକୁ କହିବି ନା ମା ତୁ ଠାକୁର ପୂଜା କର ମୋର ତ ଆଉ ପିରିୟଡ଼୍ ବନ୍ଦ ହୋଇଗଲାଣି ଆସିକି ଏ ଯେବ 56 ହେଲାଣି ତେଣୁ ମୁଁ ତ ପୂଜା କରୁଛି ତୁ ଏଥର ପୂଜା ଫୁଲ କର ପୂଜା କର ଇଏ କର ଏଥିରେ ଆମେ କିଛି ବାରିବାରେ ବି ନାହିଁ ସ୍କୁଲ୍ମାନଙ୍କରେ ମଧ୍ୟ ଏବେ ଏଥର ଗଲେ ଆମେ ସବୁ ପିଲାମାନଙ୍କୁ କହିବୁ ଆଦେହରେ କିଛି ଆମର ପ୍ରୋବ୍ଲେମ୍ ନାହିଁ କି କିଛି ଅସୁବିଧା ହୋଇଯିବନି ନିହାତି ଭାବରେ ଆମେ ଯେମିତି ପୁରା ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏ ଗୋଟିଏ କାର୍ଯ୍ୟକ୍ରମ ଯାହାକି ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବ ଋତୁସ୍ରାବ ଏହା ଗୋଟିଏ ପାପ ନୁହଁ ଯେ ଆପଣମାନେ ମନ୍ଦିର ଯାଇପାରିବେନି ପୂଜା କରିପାରିବେନି ବା ଠାକୁର ପୂଜା କରିପାରିବେନି ଯେଉଁ ରେଷ୍ଟ୍ରିକ୍ସନ୍କୁ ବିରୋଧ କରିବା ରେଷ୍ଟ୍ରିକ୍ସନ୍ ଉପରେ ପିଲାଙ୍କ ଭିତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା ପାଇଁ ରେଡ଼୍କ୍ରସ୍ ପକ୍ଷରୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।